ନମସ୍କାର ଦର୍ଶକ ବନ୍ଧୁ, welcome back to Mamata Kitchen। ଆଜି ଆମେ ପ୍ରସ୍ତୁତ କରିବା ଛାଡ଼ଖାଇ ସ୍ପେଶାଲ ମଟନ୍ କରି। ସେଥିପାଇଁ ମୁଁ ଏଠି ରଖିଛି 1.5 କିଲୋ ମଟନ୍କୁ ମ୍ୟାରିନେଟ୍ କରିକି। ସେଥିରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ଦେଇଛି, ସୋରିଷ ତେଲ ଆଉ ଦହି 2 ଟେବୁଲ୍ ସ୍ପୁନ୍ ଦେଇ ତାକୁ ମୁଁ ଗୋଳେଇକି ରଖିଛି। ଆପଣ କ୍ୱାଣ୍ଟିଟି ଚାହିଁଲେ କମ୍ ବେଶୀ କରିପାରିବେ। ଏଠି 1.5 କିଲୋ ମଟନ୍ ଅଛି। ଏଠି ଅଦା, ରସୁଣ, ପିଆଜକୁ ମୁଁ ବାଟିକି ରଖିଛି। ପାଞ୍ଚଟି ପିଆଜ, ଅଦା, ରସୁଣକୁ ବାଟିକି ରଖିଛି। ଏଠି ଜିରା, ଧନିଆ, ଶୁଖିଲା ଲଙ୍କାକୁ ଚିକଣ କରିକି ବାଟିକି ରଖିଛି। ଏଠି ମୁଁ ଆଳୁ କାଟିକି ରଖିଛି, ଟମାଟୋ କାଟିକି ରଖିଛି, କଟା ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ କାଟିକି ରଖିଛି। ଏଠି ମୁଁ ଗରମ ମସଲା ରଖିଛି, ଗୋଟା ଗରମ ମସଲା। ସେଥିରେ ଅଛି ତେଜପତ୍ର, ଲବଙ୍ଗ, ବଡ଼ ଅଳେଇଚ, ଡାଲଚିନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର। ଏବେ ଆମେ ଆଳୁକୁ ଛାଣିବା। ସୋରିଷ ତେଲ ଦେଇକି କରେଇ ଗରମ ହେଲା ପରେ ଆଳୁକୁ ଛାଣିବା, ତାପରେ ମଟନ୍ କରି ପ୍ରସ୍ତୁତ କରିବା। କରେଇ ପ୍ରାୟ ଗରମ ହୋଇସାରିଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇ ଆଳୁକୁ ଏଇଭଳି ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି, ତାପରେ ଆମେ ପିଆଜ ପକାଇ। ଆଳୁ ମୁଁ ଏଇଭଳି ଛାଣି ସାରିଲିଣି। ବର୍ତ୍ତମାନ କରେଇ ବସେଇକି ତେଲ ପକାଇ ତାକୁ ଗରମ ହେଲା ପରେ ଚିନି ପକାଇଛି। ଚିନି ମେଲ୍ଟ ହେଲା ପରେ ଆମେ କାଶ୍ମୀରୀ ମିର୍ଚ, ବଟା ମସଲା ଦେବା। ଚିନି ମେଲ୍ଟ ହେଲା ପରେ ମୁଁ ଗୋଟା ମସଲା ଦେଇଛି, ତେଜପତ୍ର ଦେଇଛି, କଟା ହୋଇଥିବା ପିଆଜ ଦେଇଛି। ହାଲକା ଭାଜି ହେଲା ପରେ ବଟା ମସଲା ସବୁ ଦେଇଛି, ଅଦା, ରସୁଣ, ପିଆଜର ବଟା, ଜିରା, ଧନିଆ, ଶୁଖିଲା ଲଙ୍କା ବଟା। ମସଲାରୁ ପାଣି ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ ମୁଁ ଦେଇସାରିଛି। ଲୁଣ ଆପଣ ଦେଖିକି ଦେବେ, କାରଣ ମ୍ୟାରିନେଟ୍ ମଟନରେ ଦିଆହେଇଛି। ମସଲା ଟିକେ ଭାଜି ହେଇସାରିଲା ପରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ମିଟ୍ ମସଲା ଆଡ଼୍ କରିଛି। ଆକୁ ସବୁ ମିଶାଇକି ଭଲ ଭାବରେ ଭାଜିବା, ତାପରେ ଆମେ ମଟନ୍ ପକାଇବା। ମସଲା ଟିକେ ଭାଜି ହେଇସାରିଲାଣି। ମୁଁ ବର୍ତ୍ତମାନ ଟମାଟୋ ବି ସେଥିରେ ପକାଇ ଦେଇଛି। ଟମାଟୋ ମସଲା ଭଲ ଭାବରେ କଷି ହେଲା ପରେ ଆମେ ମଟନ୍ ପକାଇବା। ମସଲା ଆମର ପ୍ରାୟ କଷି ହେଇସାରିଲାଣି। ଆମେ ବର୍ତ୍ତମାନ ମଟନ୍ ପକାଇବା। ଆମେ ମଟନ୍ ସବୁ ପକାଇକି ମସଲା ସହିତ ଭଲ ଭାବରେ କଷିବା। 10ରୁ 15 ମିନିଟ୍ କଷିଲା ପରେ ମଟନ୍ଟି ଏଇଭଳି ରଙ୍ଗ ଚେଞ୍ଜ ହେଇଯାଇଛି, ତେଲ ଛାଡ଼ି ଦେଇଛି। ଏବେ ଆମେ ପ୍ରେସରରେ ଦେବା, ପାଣି ଦେବା ଆଉ ଆଳୁ ଦେଇକି ତାକୁ ପ୍ରେସରରେ ଗୋଟେ ହୁଇସିଲ୍ ଗଲା ପରେ ଆମେ 10 ମିନିଟ୍ ସିମ୍ରେ ରଖିବା। ତାପରେ ଗରମ ମସଲା, ଡାଲଚିନି, ଗୁଜୁରାତିର ଗୁଣ୍ଡକୁ ବାଟିକି ରଖିଛି ଆଉ ଧନିଆ ପତ୍ର ଦେଇ ବନ୍ଦ କରିବା। ମଟନ୍କୁ କରେଇରୁ ଟ୍ରାନ୍ସଫର୍ କଲି, ସେଥିରେ ପାଣି ଦେଲି, ଡାଲଚିନି, ଗୁଜୁରାତିକୁ ବାଟିକି ଦେଲି, ଆଳୁ ଦେଇକି ବର୍ତ୍ତମାନ ଆମେ ପ୍ରେସର୍ ଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି ମଟନ୍ କରି ଆଉ ଭାତ, ତା ସାଙ୍ଗକୁ କରିଛି ସାଲାଡ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେଉଁ ଜାଗାରୁ ଦେଖୁଛନ୍ତି, ଲେଖିକି ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ରହୁଛି, ଜୟ ଜଗନ୍ନାଥ।